ପାରୁଛନ୍ତି ଦୀର୍ଘ 2-3 କିଲୋମିଟର ଆମେ ଚାଲିଲୁ। ଚାଲିକି ଆସିଲା ପରେ ଆମେ ଏଠି ପହଞ୍ଚିଲୁ। ଇଏ ହେଉଛି କଙ୍କଡ଼ାହାଡ଼ ବ୍ଲକର କାଲବୁଧିଆ ଗାଁ। ଇଏ ତାଙ୍କ ଦେଖନ୍ତୁ ରାସ୍ତା ନାହିଁ, ଗାଁକୁ ପୁରା ଜଙ୍ଗଲ ଭିତରେ ହିଁ ଆମେ ପଶିକି ଯାଉଛୁ। ଇଏ ଦେଖନ୍ତୁ ପୁରା ଜଙ୍ଗଲର ଚିତ୍ର, ଗାଁକୁ ଆଜି ଯାଏ ବିଜୁଳି ପହଞ୍ଚି ପାରିନି। ଆସନ୍ତୁ ପୁରା ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏ ଯେଉଁ ବିକାଶର ନାରା, ଏ ବିକାଶର ପ୍ରଚାର କେତେ ଦୂର ବିକାଶ ଲୋକଙ୍କ ପାଖରେ ପହଞ୍ଚିଛି ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଆସନ୍ତୁ ମାଉସୀ, 3 କିଲୋମିଟର ଚାଲିକି ଆସିଲା ପରେ ତୁମ ଗାଁରେ ପହଞ୍ଚିଲି। ତୁମର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବ, ଟିକେ ପାଣି ମୁନ୍ଦି ଆଣିବ। ଏ ଗାଁ ହେଉଛି କଙ୍କଡ଼ାହାଡ଼ ବ୍ଲକର ବାମୁଣିଆ ସାହି ଗାଁ। ଏ ଗାଁରେ ଆଜି ବିକାଶ ପହଞ୍ଚ। 3 କିଲୋମିଟର ଚାଲିଲା ପରେ ମୁଁ ଆସି ଏଠି ପହଞ୍ଚାଇଛି। ସରକାର କହୁଛନ୍ତି ପ୍ରତି ଗାଁରେ ଆମେ ସୌଭାଗ୍ୟ ଯୋଜନା ପହଞ୍ଚାଇଛୁ। ପ୍ରତି ଗାଁ ଗାଁରେ ସୌଭାଗ୍ୟ ଯୋଜନା ରହିଛି, ଲୋକଙ୍କ ପାଖକୁ ବିଜୁଳି ଯାଇଛି, ଲୋକଙ୍କ ପାଖକୁ ନେଟୱାର୍କ ଯାଇଛି। ଏଇଠି ବିଜୁଳି ପହଞ୍ଚିଛି, ଦେଖନ୍ତୁ ମୋ ଫୋନ୍ରେ ଏଠି ନେଟୱାର୍କ ନାହିଁ, ଏଠି ବିଜୁଳି ବି ନାହିଁ। ମୁଁ ଫୋନ୍ରେ ଲାଇଟ୍ ଅନ୍ କରିକି ଆସିଲି। ଚିତ୍ର କେବଳ ଆପଣଙ୍କୁ କ୍ୟାମେରା ଲାଇଟ୍ରେ ଯେତିକି ସମ୍ଭବ ଆମେ ଆପଣଙ୍କୁ ସେତିକି ଦେଖାଇବୁ। ମାଉସୀ ପାଣି ଆଣିବାକୁ ଯାଇଛନ୍ତି, ଆସିଲେ କଥା ଭାଇ। ଦେଖନ୍ତୁ କୁନି ପିଲାଟେ କେମିତି ଶୋଇଛି ଦେଖୁଛନ୍ତି। ଗାଁରେ ଡିବିରି ଟାଇପ୍ ନାହିଁ, ଡିବିରି କେମିତି ଲଗାଇବେ ଆଜ୍ଞା? ଏଠି ପାଇଁ କିରୋସିନ ମିଳୁନି, ବିନା କିରୋସିନରେ ମାନେ ଡିବିରି କେମିତି ଲଗାଇବେ? କେବଳ ମାର୍କେଟରେ ଯାହା ଲାଇଟ୍ ଫାଇଟ୍ ମିଳୁଛି ସେଥିରେ ଆଣିକି ଚଳୁଛନ୍ତି। ମାଉସୀଙ୍କ ସହିତ କଥା ହେବା। ମାଉସୀ ମାଉସୀ, କେତେ ଦିନ ହେଲାଣି ଗାଁରେ ଲାଇନ୍ ନାହିଁ? ହେଲାନି 10-15 ବର୍ଷ ହେଲା। ମାନେ ତମେ ଯେବେଠୁ ଆସିବନି ସେବେଠୁ ଲାଇନ୍ ନାହିଁ? ତୁମେ ଆସିଲା ବେଳକୁ ଏ ଗାଁର ସ୍ଥିତି ଯେମିତି ଥିଲା ଏବେ ବି ସେମିତି ଅଛି? ତୁମର ଭୋଟ ଟାଇମ୍ରେ ନେତା ମନ୍ତ୍ରୀ ମାନେ ଆସନ୍ତି? ଆସିକି କୁହନ୍ତି ଆମେ ତୁମକୁ ଲାଇନ୍ ଦେଇଦେବୁ, ଆମେ ତୁମକୁ ଏଟା ଦେଇଦେବୁ, ଆମେ ତୁମକୁ ଅମକ ଦେଇଦେବୁ, ଢିଙ୍କି ଦେଇଦେବୁ, କୁହନ୍ତି କୁହନ୍ତି କହିପାରିବେ ନାହିଁ। ତମର ହଉଛି ଯୋଉ ପିଲାମାନେ ସବୁ ପାଠ ପଢୁଛନ୍ତି? ପାଠ ପଢୁଛନ୍ତି। ଏଠି ସ୍କୁଲ ଅଛି? ପାଠ କେମିତି ପଢୁ? ଏଇ ଗାଁରେ ଅଛନ୍ତି। ସେ ଆର ଗାଁକୁ ଯାଉଛନ୍ତି କୁନି କୁନି? କେତେଟା ଛୁଆ ପାଇଁ? 3ଟା। 3 ଜଣ ପିଲାଙ୍କୁ ମାଉସୀ କେତେ କଷ୍ଟରେ ଚଳାଉଥିବେ ଜାଣିପାରୁଛନ୍ତି? ଏଇଠି ଆପଣ କେମିତି କ'ଣ ରୋଜଗାର କରନ୍ତି, କେମିତି ପିଲାଙ୍କୁ ପୋଷନ୍ତି? କଷ୍ଟରେ କରୁଛନ୍ତି ଆଉ। କ'ଣ କାମ କରୁଛନ୍ତି? ଯୋଗା ହିଁ ବିଲ କାମ, ସେଇଟା ନେଇ କରୁଛନ୍ତି ଆଉ କିଛି ନାହିଁ। ମଉସା କେହି ନାହାନ୍ତି ମାଉସୀଙ୍କର, 3ଟା ପିଲାଙ୍କୁ ଧରିକି କେତେ କଷ୍ଟରେ ଜିଉଁଥିବେ ଆପଣ ବୁଝନ୍ତୁ। ନିୟତି ଏଠି ଯେତିକି ଏମାନଙ୍କ ଉପରେ ଦାଉ ସାଜିନି ତାଠୁ ଅଧିକା ସରକାର ଦାଉ ସାଜିଛନ୍ତି। ବିଜୁଳି ଏଠି ପହଞ୍ଚି ପାରିନି। ଖୁସି ଲାଗୁଛି ସୋଲାର ଲାଇଟ୍ଟେ ଚଳୁଛି ୟାକୁ ଦେଖିକି। ଭାଉଜ ଖାଇପି ସାରିଲଣି ରାତି ଏତେ ହେଲାଣି? ହଁ ଖାଇଲୁ। ଖାଇଲଣି? ହଁ। କ'ଣ ଖାଇଲ ଆଜି? କ'ଣ ଭାତ ଡାଲି ତରକାରୀ ଆଉ। ଏଇଠି ଲାଇଟ୍ ନାହିଁ ନା, ସୋଲାର ଲାଇଟ୍ଟା କେମିତି କ'ଣ ଚାର୍ଜ କରିକି ଚଳୁଛ? ଏମିତି ବ୍ୟାଟେରୀରେ ଚାର୍ଜ ହେଉଛି। ଏଠି ଲାଇନ୍ ଆସିକି ପହଞ୍ଚିନି? ପହଞ୍ଚି ନାହିଁ, କାଲି କଣ୍ଟ ପୋତା ହେଇଛି ଆଉ ଲାଇନ୍ ଆସୁନାହିଁ ଆଉ। ଇଏ ହେଉଛି ପିଲାମାନେ ସବୁ କ'ଣ ପଢୁଛନ୍ତି? ହଁ ରାତିରେ ଆଉ କ'ଣ ପଢ଼ିବେ? ପିଲାମାନେ କେଉଁ କ୍ଲାସ୍ ପଢୁଛନ୍ତି, କେଉଁ ଶ୍ରେଣୀରେ? ବଡ଼ ଝିଅଟା ତୃତୀୟ ପଢୁଛି ଆଉ ପୁଅଟା ଦ୍ୱିତୀୟ। ଏମାନେ ସବୁ ସ୍କୁଲ କେତେ ବାଟ ଏଠୁ କେମିତି ଯାଉଛନ୍ତି? ଆଶାରାମରେ ଝିଅଟା ଦେଇଛୁ ଆଉ ପୁଅଟା ଏଇ ଗାଁରେ ପଢୁଛି। ଏମିତି ବର୍ଷା ଦିନ ତ ଯାଉନାହାନ୍ତି ଆଉ, ଏମିତି ଏଇନା ଖରାଦିନଟା ଏମିତି ଯାଉଛି ଆଉ ସେଇଭଳି ଚୁଟି ହେଉଛନ୍ତି ଆଉ। ଶୁଣିଲେ ତ, ବର୍ଷା ଦିନେ ପାଠପଢ଼ା ବନ୍ଦ ଆଉ ରାତି ହେଲେ ବି ପିଲାଙ୍କର ପାଠପଢ଼ା ବନ୍ଦ। ଏମାନେ ଆମର ଦେଶର ଭବିଷ୍ୟତ, ଜାଣିପାରୁଛନ୍ତି ସରକାର? ଦେଶର ଭବିଷ୍ୟତଙ୍କ ଭବିଷ୍ୟତ କେମିତି ଗଢ଼ାଯାଉଛି ଏଠି
ଆପଣ ଜାଣିପାରୁଛନ୍ତି ଶିକ୍ଷା ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ଶିକ୍ଷାର ମାନ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 5Tରେ ସ୍କୁଲ ନିର୍ମାଣ କରିଛନ୍ତି, ରୂପାନ୍ତରୀକରଣ କରିଛନ୍ତି 5Tରେ। ପିଲାମାନଙ୍କ ପାଖରେ କିଛି ପହଞ୍ଚିଛି? ଏ ପିଲାମାନେ ଭବିଷ୍ୟତ ଆଜ୍ଞା କେମିତି ପାଠ ପଢ଼ିବେ? ମାନେ ଏଠି ଲାଇଟ୍ ନାହିଁ, ଡିବିରି ବି ନାହିଁ, ଏଠି କିରୋସିନ ନାହିଁ, ଡିବିରି କେମିତି ଜାଳିବେ? ଗାଁକୁ ରାସ୍ତାଟେ ବି ନାହିଁ, ସ୍କୁଲ ଯାଉଛନ୍ତି କେତେ କେତେ ବାଟ ଚାଲିକି ପିଲାମାନେ। ଏଇ ଛୋଟ ଛୋଟ ପିଲାମାନେ ସବୁ ଚାଲିକି ସ୍କୁଲ ଯିବେ? 3-4 କିଲୋମିଟର ଚାଲିକି ଛୋଟ ପିଲାମାନେ ସବୁ ସ୍କୁଲ ଯିବେ? ଏଇଥିରେ ଏମାନଙ୍କ ଭବିଷ୍ୟତ ଗଢ଼ା ହେବ? ଉତ୍ତର ଦେଇପାରିବେ ଆପଣ? ଏ ପିଲାଙ୍କର ଭବିଷ୍ୟତକୁ ନେଇକି ଯେଉଁଭଳି ଖେଳୁଛନ୍ତି ଆପଣ, ଉତ୍ତର ଦେଇପାରିବେ ଏମାନଙ୍କର ଭବିଷ୍ୟତ କେମିତି ଗଢ଼ା ହେବ? ଆଉ ଗୋଟେ ଘରକୁ ଯିବି, ସେଠିକାର ଚିତ୍ର ବି ଆପଣଙ୍କୁ ଦେଖେଇବି। ଆସିଲି ଭାଉଜ, ଏ ଚିତ୍ର ଆପଣ ପୁରା ଦେଖୁଛନ୍ତି? ସନ୍ଧ୍ୟା ହେଲେ ଏଠି ସମସ୍ତେ ଶୋଇଯାଆନ୍ତି, ବିଜୁଳି ନାହିଁ, କରିବେ କ'ଣ? ଖରା 40 ଡିଗ୍ରୀ ପାରଦ ପାର ହେଇଛି, ତାପମାତ୍ରା ଏତେ, ରାତିରେ ଗରମ ହେଉଛି, ଦିନରେ ସବୁ ଗଛ ମୂଳେ ରହିଯାଉଛନ୍ତି, ଆଉ ସନ୍ଧ୍ୟା ହେଲେ ଏମିତି ପିଣ୍ଡାରେ ଶୋଇଯାଉଛନ୍ତି, ବିଜୁଳି ନାହିଁ ଆଜ୍ଞା, କରିବେ କ'ଣ ରାତିରେ ବସିକି? ମାଉସୀ କେତେବେଳୁ ଶୋଇଲଣି? ହେଲାନି 8 ବଡ଼। ଏତେ ଜଲ୍ଦି ଶୋଇଯାଉଛ ଲାଇନ ନାହିଁ ବୋଲି? ହଁ, ଗରମ ହେଉଛି କି? ଗରମ ହେଉଛି, ଆଉ କ'ଣ କରିବ? ଦିନବେଳା କେମିତି କ'ଣ ରହୁଛ? ଦିନରେ ତ ଏତେ ଖରା, ଗରମ ହେଉଛି, ପୁଣି କରା ହେଉଛି, ଆଉ ଲାଇନ ନାହିଁ କିଛି ନାହିଁ, ଆମର ତ ପିଆର ନାହିଁ କିଛି ନାହିଁ, ଆଉ ଲାଇନ। ତୁମର ଏଠି ରାସ୍ତା ବି ନାହିଁ? ନାହିଁ। ପିଲା ଛୁଆ କେମିତି ପାଠ ଯାଉଛନ୍ତି? ରୋଷେଇ ରୋଷେଇ କେମିତି କ'ଣ କରୁଛ? ଏଠି ତ ଲାଇନ ନାହିଁ, ରୋଷେଇବାସ କ'ଣ ସକାଳେ ଗୋଟେ ଥର ହେଇଯାଉଛି? ସକାଳେ ଆଉ ସନ୍ଧ୍ୟା 4 ବଳେ, ମାନେ ଏଇ 4 ବେଳେ ଆଲୁଅ ଥାଉ ଥାଉ ରୋଷେଇ। ଆଜି କ'ଣ ରୋଷେଇ ଆଜି କ'ଣ ଡାଲି ଫାଲି ଆଉ କ'ଣ ଅଛି ଯେ କ'ଣ ରୋଷେଇ କରିବ? ଏଇଠି ମାନେ ବିକାଶ ଆଜି ପର୍ଯ୍ୟନ୍ତ ପହଞ୍ଚିନି, ତୁମ ଘରେ ବିଜୁଳି ଆଜି ଯାଏ ନାହିଁ, ତୁମର ସ୍ଥାନୀୟ ବିଧାୟକ କିଏ ଜାଣିଛ? ଏମ୍ଏଲ୍ଏ କିଏ ଜାଣିଛ? ନାହିଁ ଜାଣିନି। ତୁମର ଏଇଠି ଭୋଟ୍ ଦେବାକୁ ଭୋଟ୍ ଟାଇମ୍ରେ ଆସନ୍ତି ନେତାମାନେ? ଆସୁଛନ୍ତି, ଟୋକି ବନ୍ଧି କରି କାଇଁ ଦେଉଛନ୍ତି, ଦେଇଦେଲେ ବି କାଇଁ ଦେଉଛନ୍ତି? ତମେ ଭୋଟ୍ ଦିଅ, କିନ୍ତୁ ସେମାନେ କିଛି ତମ କଥା ବୁଝୁନାହାନ୍ତି, ଆଜି ଗାଁକୁ ଲାଇନ୍ଟେ ନାହିଁ। ନାହିଁ, ଶୁଣିପାରିଲେ ତ? ପ୍ରଧାନମନ୍ତ୍ରୀ ପଇସା ଦେଇଛନ୍ତି ରାଜ୍ୟକୁ ସୌଭାଗ୍ୟ ଯୋଜନାରେ, ରାଜ୍ୟ ସରକାର ରିପୋର୍ଟ ଦେଇଛନ୍ତି, ପ୍ରତି ଗାଁ ଗାଁରେ ଆମେ ବିଜୁଳି ପହଞ୍ଚାଇଛୁ। ଏଇ ହେଉଛି ସ୍ଥିତି, ଏମିତି ପହଞ୍ଚିଛି ବିଜୁଳି, କେମିତି କଟୁଛି ଏମାନଙ୍କ ଦିନ ଥରେ ଅନୁଭବ କରିପାରୁଛନ୍ତି? ଆମେ 3 କିଲୋମିଟର ରାସ୍ତା ଆସିକି ପହଞ୍ଚିଲୁ, ଆମକୁ ଏତେ ଗରମ ହେଉଛି ଆମେ କଥା କହିବାକୁ ବି ସକ୍ଷମ ନୁହେଁ, ଝାଳନାଳ ହେଉଲୁଣି, କିନ୍ତୁ ଏମାନେ ପୁରା ଦିନ ରାତି ସବୁବେଳେ କେମିତି ବଞ୍ଚୁଥିବେ? ଏମାନେ କିଛି ନାହିଁ, ଗାଁରେ କିଛି ନାହିଁ, 5 ବର୍ଷରେ ଥରେ ନେତାମାନେ ଆସନ୍ତି, ଏମାନଙ୍କଠୁ ଭୋଟ୍ ମାଗନ୍ତି, ପ୍ରତିଶ୍ରୁତି ଦେଇକି ଚାଲିଯାଆନ୍ତି, ଏମିତିକି ଏଠାକାର ବିଧାୟକ 25 ବର୍ଷ ଧରି ରହିଲେଣି, ଆମ ସରକାର 25 ବର୍ଷର, ଏମାନଙ୍କ ପାଖରେ କିଛି ବି ବିକାଶ ପହଞ୍ଚି ପାରିନି। ସରକାର କିନ୍ତୁ ବିକାଶର ମିଛ ଡିମ୍ଡିମ ପିଟୁଛନ୍ତି, ଏଠି ନା ସ୍ୱାସ୍ଥ୍ୟ ସେବା ପହଞ୍ଚିଛି, ନା ଶିକ୍ଷାକୁ ନେଇ କୌଣସି ସୁବିଧା ଅଛି, ନା ପାନୀୟ ଜଳ ବସୁଧା ଯୋଜନାକୁ ନେଇ କୌଣସି ସୁବିଧା ଅଛି, ସେ ଯୋଜନା ବି ଏଠି ପହଞ୍ଚ। ଖାସ କରିକି ରାସ୍ତା 3 କିଲୋମିଟର ଆମେ ଜଙ୍ଗଲ ରାସ୍ତାରେ ଚାଲିକି ଆସିଲୁ, ଆମକୁ ଭୟ ଲାଗୁଛି ଚାଲିକି ଆସିବା, କ'ଣ ପାଇଁ ଲାଇଟ୍ ଥାଇକି, ଆଉ ଏମାନଙ୍କ ପାଖରେ କାହା ପାଖରେ ଲାଇଟ୍ ନାହିଁ, ସେମାନେ କେମିତି ଯିବା ଆସିବା କରୁଥିବେ? ଥରେ ଭାବିପାରୁଛନ୍ତି ରାତି କାଳରେ ଯେତେବେଳେ କାହାର ଦେହ ଖରାପ ହେଉଥିବ, ଗୋଟେ ରୋଗୀଟାକୁ କେମିତି ନେଇକି ଯାଉଥିବେ, ଜଣେ ଗର୍ଭବତୀ ମହିଳାଙ୍କୁ କେମିତି ରାସ୍ତାରେ ନେଇକି ଯିବେ? ଏଠୁ ହସ୍ପିଟାଲ 15-20 କିଲୋମିଟର ଦୂର, ପାଖରେ ଏଠି ହସ୍ପିଟାଲ ବି ନାହିଁ, ଆଉ ସବୁଠୁ ବଡ଼ କଥା ଏଠି ଲାଇନ୍ ନାହିଁ। ସୌଭାଗ୍ୟ ଯୋଜନାରେ ପ୍ରଧାନମନ୍ତ୍ରୀ 1,00,000,000 ଦେଲେ ରାଜ୍ୟକୁ, ରାଜ୍ୟ ସରକାର ରିପୋର୍ଟ ବି ଦେଲେ କି ଆମେ ସବୁ ଗାଁ ଗାଁରେ ସୌଭାଗ୍ୟ ଯୋଜନା ପହଞ୍ଚାଇଛୁ, ସବୁ ଗାଁ ଗାଁରେ ଆମେ ବିଜୁଳି ପହଞ୍ଚାଇଛୁ। ଇଏ ହେଉଛି ସ୍ଥିତି, ଇଏ ବିକାଶ, ଇଏ ପହଞ୍ଚିଛି ସୌଭାଗ୍ୟ ଯୋଜନା, ଏଠି ହେଇଛି ଶିକ୍ଷାର ମାନ ବୃଦ୍ଧି ହେଇଛି, ଏଠି ଯେଉଁ ଶିଶୁମାନେ ଭବିଷ୍ୟତ ଗଢ଼ିବେ ଦେଶର, ସେମାନଙ୍କର ଭବିଷ୍ୟତ ଏମିତି ଗଢ଼ାଯାଉଛି, ଇଏ ହେଉଛି ବିକାଶର ଚିହ୍ନ, ଏହାର ଉତ୍ତର ସରକାର ଦେବେ? ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ୟା ଉତ୍ତର ଆପଣ ଦେଇପାରିବେ? କାହିଁକି ଏଠି ବିକାଶ ପହଞ୍ଚି ପାରିନି, କାହିଁକି ଏଠି ସବୁ ଯୋଜନାରୁ ଅପହଞ୍ଚ? ଏମାନେ ବିକାଶର ନାରା ଦେଇଦେଲେ ହୁଏନି, କାଗଜ କଲମରେ ସୀମିତ ହୋଇ ରହିଯାଇଛି ଆପଣଙ୍କର ସବୁ ଯୋଜନା। ଆମେ ପୁଣି ଆସିବୁ, ଯଦି ଏମାନଙ୍କ ପାଖେ ବିକାଶ ପହଞ୍ଚିଥିବ ଆପଣଙ୍କର ପ୍ରଶଂସା ନିହାତି କରିବୁ, ଆଉ ଯଦି ବିକାଶ ପହଞ୍ଚି ନଥିବ ପୁଣି ବାର ବାର ପ୍ରଶ୍ନ କରିବୁ,
ଯେଉଁ 25 ବର୍ଷ ଆପଣ ଶାସନରେ ରହିଲେ 25 ବର୍ଷରେ ଆପଣ ଏମାନଙ୍କ ପାଖରେ ବିକାଶ ପହଞ୍ଚାଇ ପାରିଲେନି, ଆଉ 25 ବର୍ଷ ଲାଗିବ ଆପଣଙ୍କୁ ବିକାଶ ପହଞ୍ଚାଇବାକୁ, ଆହୁରି 25 ବର୍ଷ ଲାଗିବ ଆପଣଙ୍କୁ। ଏମାନଙ୍କର ବିକାଶ କରିବା ଆପଣଙ୍କର ଧର୍ମ, ଆଉ ଆପଣଙ୍କୁ ଚେତାଇ ଦେବା ଆମର କର୍ତ୍ତବ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।